ଆଜି ଆମେ ପ୍ରସ୍ତୁତ କରିବା ପୁରୀ ପ୍ରସିଦ୍ଧ ସାଧା ଡାଲମା। ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ ହରଡ଼ ଡାଲି 200 ଗ୍ରାମ ନେଇଛି, ବିନ୍ସ, ସାରୁ, ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡାକୁ ମୁଁ କାଟିକି ନେଇଯାଇଛି, କିଛି କୋରା ନଡ଼ିଆ, ଶୁଖିଲା ଲଙ୍କା, ଅଦା ଛେଚା, ହଳଦୀ ଗୁଣ୍ଡ, ଜିରା, ଫୁଟଣ, ଗୁଆ ଘିଅ, ଲୁଣ, ଗୋଟେ ବଡ଼ ଗ୍ଲାସରେ ଗ୍ଲାସେ ପାଣି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିବା। ଅନ୍ କରିକି ପ୍ରେସରକୁ ବସେଇବା। ଆମେ ଯେଉଁ ଗୋଟେ ଗ୍ଲାସରେ ପାଣି ରଖିଥିଲେ ତାକୁ ଦବା ଆଉ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ପାଣି ଗରମ ହେଇ ଆସିଲାଣି। ଆମେ ଧୋଇକି ରଖିଥିବା ଡାଲିକୁ ତା ଦେହରେ ପକେଇଦବା। ଡାଲି ପକେଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଯେଉଁ ପରିବା ତାକୁ ସବୁ ତା ଦେହରେ ପକେଇଦବା। ଏବେ ଆମେ ହଳଦୀ ଗୁଣ୍ଡକୁ ପକେଇବା। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକେଇବେ। ଏବେ କୋରା ନଡ଼ିଆ ପକେଇବା। ଛେଚା ଅଦାକୁ ପକେଇଦବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦବା। ଗୋଳେଇକି ଗ୍ୟାସର ଫ୍ଲେମକୁ ଆମେ ହାଇରେ ରଖିକିରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ବସେଇବା। ଏବେ ଗୋଟେ ହୁଇସିଲ ଆସିବା ଭିତରେ ଆମେ ତା ଭିତରେ ଡାଲମା ପାଇଁ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଲି। ତା ଦେହରେ 3ଟା ଖଣ୍ଡେ ଶୁଖିଲା ଲଙ୍କା ଆଉ କିଛି ଜିରାକୁ ନେଇକି ମୁଁ ଭାଜିବି। ସେ ଭଲସେ ଭାଜି ହେଇ ଆସିଲେ ତାପରେ ତାକୁ କାଢ଼ିକି ଆମେ ଗୁଣ୍ଡ କରିବା। ଏବେ ଭଲସେ ଭାଜି ହେଇ ଆସିଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ ଗୋଟେ ହୁଇସିଲ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇବା ଡାଲମା ଛୁଙ୍କ ପାଇଁ। କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଡ଼େଇ ଗରମ ହେଇ ଆସିଲାଣି। ଆ ଦେହରେ ଗୁଆ ଘିଅ 2 ଚାମଚ ଦବା। ଏବେ ଘିଅଟି ଆମର ଗରମ ହେଇ ଆସିଲାଣି। ତା ଦେହରେ ଶୁଖିଲା ଲଙ୍କା 2ଟି ପକେଇବା। ଶୁଖିଲା ଲଙ୍କାଟିକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏବେ ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲାଣି। ଆମେ ତା ଦେହରେ ଫୁଟଣ ଆଉ ଜିରାକୁ ପକେଇବା। ତାକୁ ଟିକେ ଭାଜି ନେବା ଭଲ କରି। ଦେଖନ୍ତୁ ଏବେ ଫୁଟଣ ଆଉ ଜିରା ଭଲସେ ଭାଜି ହେଇ ଆସିଲାଣି। ଆମେ ୟା ଦେହରେ ସିଝେଇକି ରଖିଥିବା ଡାଲମାକୁ ଢାଳିବା। ଏବେ ଆମେ ଡାଲମାଟିକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଆ ଦେହରେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ୍ କରିବି। ଜିରା ଲଙ୍କା ଗୁଣ୍ଡ ଦେଲେ ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ହୁଏ ଆଉ ବାସ୍ନା ବି ବହୁତ ଭଲ ଆସେ। ଏବେ ଆମେ କଡ଼େଇର ଢାଙ୍କୁଣୀକୁ ଘୋଡ଼େଇକି ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଡାଲମା ବଢ଼ିଆ ଭାବରେ ଫୁଟି ଯାଇଛି। ଏବେ ଆମେ ତାକୁ ଭଲସେ ଗୋଳେଇକି ଗ୍ୟାସର ଫ୍ଲେମକୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଏବେ ଭଲସେ ଡାଲମାଟେ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା।